ତୁମ ସଭିଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି ଏଯାଏଁ ଆମେ କେତେକ ମୌଳିକ କଠିନ ପଦାର୍ଥର ସଂଯୋଜନ ଓ ବିୟୋଜନ ଦ୍ୱାରା ସୃଷ୍ଟି ହେଉଥିବା ନୂଆ କଠିନ ପଦାର୍ଥର ପୃଷ୍ଠତଳର କ୍ଷେତ୍ରଫଳ ଆଉ ଆୟତନ ଏବଂ ବିଭିନ୍ନ କଠିନର ରୂପାନ୍ତରଣ ବିଷୟରେ ଅଧ୍ୟୟନ କରିସାରିଛୁ ଏହି କ୍ରମରେ ଆଜି ଆମେ ଏକ ଶଙ୍କୁର ଛିନ୍ନାଂଶ ବିଷୟରେ ଜାଣିବା ନୂଆ ଆକୃତିର ଏହି କଠିନ କିଭଳି ଥାଏ ଦେଖିବା ଆସ ଏହା ଶଙ୍କୁ ଭଳି ଦେଖିବାକୁ କିନ୍ତୁ ଶଙ୍ୁ ନୁହେଁ ଆସ ଆମେ ଏହାକୁ ବୁଝିବା ଏହା ଶଙ୍କୁର ଏକ ଭାଗ ଏହାକୁ ଆମେ ଛିନାଂଶ କହିବା ଶଙ୍କୁର ମୁନିଆ ଅଂଶକୁ କାଟିଦେଲେ ଯାହା ଅବଶିଷ୍ଟ ରହେ ତାହା ଛିନାଂଶ ଆମେ ଆଜି ତାକୁ ଜାଣିବା ଶଙ୍କୁର ଛିନ୍ନାଂଶକୁ ଇଂରାଜୀରେ ଫ୍ରଷ୍ଟମ୍ ଅଫ୍ କୋନ୍ କୁହନ୍ତି ଫ୍ରଷ୍ଟମ୍ ଲାଟିନ୍ ଭାଷାର ଏକ ଶବ୍ଦ ଏହାର ଅର୍ଥ କଟା ହୋଇଥିବା ଖଣ୍ଡ ଯେଉଁଭଳି ନିଜ ଆଖପାଖରେ ତୁମେ ବିଭିନ୍ନ କଠିନ ପଦାର୍ଥ ଦେଖିଛ ସେହିଭଳି ଏହି ଛିନାଂଶ ଆକାରକୁ ମଧ୍ୟ ଦେଖିଥିବ ଯେମିତି ଏହି ପାଣି ଗ୍ଲାସ ବାଲ୍ଟି ଗିନା କପ୍ ଗମଲା ଟେବୁଲ ଲ୍ୟାମ୍ପ ଟେବୁଲ ଲ୍ୟାମ୍ପରୁ ଆସୁଥିବା ଆଲୋକର ଆକୃତି ଇତ୍ୟାଦି ଆସ ଏବେ ଏହାକୁ ଦେଖିବା ଶଙ୍ଖର ଛିଂଶକୁ ଜାଣିବାକୁ ଆସ ଏକ ଶଙ୍ଖକୁ ନେବା ଯାହାର ଉଚ୍ଚତା ଏଚ୍ ଏବଂ ବକ୍ର ଉଚ୍ଚତା ଏଲ୍ ଆଉ ବ୍ୟାସାର୍ଦ୍ଧ ଆର୍ ଯଦି ଆମେ ଏହି ଶଙ୍ଖକୁ ତାର ଭୂମି ସହ ସମାନ୍ତର ଭାବରେ ଏହିଭଳି କାଟିବା ତେବେ ଆମକୁ ଦୁଇ ଖଣ୍ଡ ମିଳିବ ତେବେ ତୁମେ କ'ଣ କହିପାରିବ ଏହି ଦୁଇଟି ଖଣ୍ଡ କ'ଣ କ'ଣ ଭିଲକୁଲ୍ ଠିକ୍ କହିଛ ଉପର ଖଣ୍ଡଟି ଏକ ଶଙ୍କୁ ଆଉ ତଳଭାଗଟି ଏହି ଶଙ୍କୁର ଛିନ୍ନାଂଶ ଯେଉଁ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା ତୁମେ ଦେଖୁଛ ଏହି ଛିନ୍ନାଂଶର ଦୁଇଟି ବୃତ୍ତାକାର ପୃଷ୍ଠ ରହିଛି ଏହାର ତଳଭାଗର ବୃତ୍ତାକାର ପୃଷ୍ଠକୁ ଭୂମି କହନ୍ତି ତୁମେ କ'ଣ ଏହି ଭୂମିର ବ୍ୟାସାର୍ଦ୍ଧ କହିପାରିବ ବିଲକୁଲ ଠିକ୍ କହିଛ ଯେହେତୁ ଏହା ଶଙ୍କୁର ନିମ୍ନ ଭାଗ ଏଣୁ ଏହାର ବ୍ୟାସାର୍ଦ୍ଧ ଶଙ୍କୁର ବ୍ୟାସାର୍ଦ୍ଧ ସହ ସମାନ ହେବ ଯାହା ଆର୍ ଅଟେ ଯଦି ଆମେ ଏହି ଛିନାଂଶର ଉପର ପୃଷ୍ଠର ବ୍ୟାସାର୍ଦ୍ଧକୁ ଆର୍ କହିବା ଛିନ୍ନାଂଶର ଉଚ୍ଚତା ଏଚ୍ ତଥା ବକ୍ର ଉଚ୍ଚତା ଏଲ୍ ନିରୂପଣ କରିବା ତେବେ ଆମକୁ ଶଙ୍କୁର ଏହି ଛିନ୍ନାଂଶର ବକ୍ର ଉଚ୍ଚତା ସମ୍ପୂର୍ଣ୍ଣ ପୃଷ୍ଠତଳର କ୍ଷେତ୍ରଫଳ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ତଥା ଆୟତନ ଏହି ସୂତ୍ର ଜରିଆରେ ଜାଣିପାରିବା କୌଣସି ଛିନାଂଶର ଦୁଇ ପୃଷ୍ଠର ବ୍ୟାସାର୍ଦ୍ଧ ସମାନ ହୋଇପାରେ କି ଏହି ବିଷୟରେ ଚିନ୍ତା କର ଆଜି ଆମେ ଛିନ୍ନାଂଶର ଅର୍ଥ ଏବଂ ଶଙ୍କୁର ଛିନ୍ନାଂଶ ବିଷୟରେ ଜାଣିଲେ ଆଗାମୀ ଭିଡ଼ିଓରେ ଶଙ୍କୁର ଛିଂଶ ବିଷୟରେ ଆଧାରିତ आम दैन जीवन केतक समस्या विषयले जाँदा